ଚୁମ୍ବକ ଲାଗିଥିବା ତରାଜୁରେ ହିଁ ମାଂସ ମାପିବୁ। ବାବୁଲା ଦୋକାନର କାମ ସାରି ଖେଳିବା ପାଇଁ ଚାଲିଗଲା। ରାଜୁର ବିକଳତା କାରଣରୁ ପିଲାମାନେ ତା ସହ ଖେଳୁନଥିଲେ ଆଉ ତାର ମଜାକ ଉଡ଼ାଉଥିଲେ। ହେ ହେ ହେ, ଆକୁ ଦେଖ, ତୁ ଗୋଟେ ହାତରେ ବଲ୍ କେମିତି ଧରିବୁ? ସେତେବେଳେ ବାବୁଲା କହିଲେ, ରାଜୁ ତୁ ଯା, ଏ ଖେଳ ତୋ ପାଇଁ ନୁହେଁ। ରାଜୁ ଦୁଃଖୀ ମନରେ ଘରକୁ ଆସିଲା ଆଉ ତା ମାଆକୁ କହିଲା, ମା, କ'ଣ ମୁଁ ଠିକ୍ ହୋଇପାରିବିନି ଆଉ ମୋ ସାଙ୍ଗମାନଙ୍କ ସହ ଖେଳିପାରିବିନି? ନା ପୁଅ ନା, ଏମିତି କୁହନ୍ତିନି। ତୁ ତ ସମସ୍ତଙ୍କୁ ସାହାଯ୍ୟ କରୁ, ଆଉ ଯିଏ ସମସ୍ତଙ୍କୁ ସାହାଯ୍ୟ କରେ ଭଗବାନ ତାକୁ ସବୁବେଳେ ସାହାଯ୍ୟ କରନ୍ତି। ଦେଖିବୁ ଜଲ୍ଦି ଠିକ୍ ହେଇଯିବୁ। ରାଜୁ ଦୁଃଖୀ ହୋଇ ଗୋଟିଏ ଗଛ ମୂଳରେ ବସିଲା। ସେତେବେଳେ ଭୀମ ନିଜ ଦୋକାନ ପାଇଁ କିଛି କୁକୁଡ଼ା ନେଇକି ଆସିଲେ। କୁକୁଡ଼ା ଗୁଡ଼ିକ ବାଡ଼ିରୁ ବାହାରି ଦୌଡ଼ିବାକୁ ଲାଗିଲେ। ବାବୁଲା ସେମାନଙ୍କୁ ଧରିବା ପାଇଁ ଗଲା। ସେତିକିବେଳେ ଗୋଟିଏ କୁକୁଡ଼ା ରାଜୁ ଆଡ଼କୁ ଆସିଲା, ଯାହାର ଗୋଟେ ଗୋଡ଼